ଯେଉଁ ବ୍ୟକ୍ତିମାନଙ୍କର ମଙ୍ଗଳବାର ଦିନ ଜନ୍ମ ଦୟାକରିକି ମୋ କଥାଟା ଟିକେ ଶୁଣିବେ ଏବଂ ମ୍ୟାଚ୍ କରିବେ। ଯଦି ଆପଣଙ୍କର ମଙ୍ଗଳବାର ଦିନ ଜନ୍ମ ହୋଇଛି ଆଉ ଏଇସବୁ ଜିନିଷ ଆପଣଙ୍କ ସହିତ ମ୍ୟାଚ୍ ହେଉଛି କି, ସେହି ବ୍ୟକ୍ତିମାନେ ଅତ୍ୟନ୍ତ ରାଗି ହୋଇଥାନ୍ତି। ମାନେ ସାଧାରଣ ଲୋକଙ୍କ ଠାରୁ ତାଙ୍କର ରାଗର ସୀମା ଟିକେ ଅଧିକା। ସେହି ବ୍ୟକ୍ତିମାନଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ନଥାଏ। ମାନେ ଭାଇ ଭଉଣୀଙ୍କର ମାନେ ସେମାନେ ଡୋମିନେଟିଂ ହେଇଥାନ୍ତି। ଭାଇ ଭଉଣୀ କ'ଣ କଲେ ସେମାନେ କହିଲେ ତାଙ୍କୁ ପସନ୍ଦ ଆସିନଥାଏ। ଏହିପରି ମଙ୍ଗଳଙ୍କର ବାରରେ ଜନ୍ମ ହୋଇଥିବାରୁ ତାଙ୍କର କ୍ୟାରେକ୍ଟର ଟିକେ ଡୋମିନେଟିଂ ହେଇଥାଏ। ତା ଅର୍ଥ ନୁହଁ ଯେ ସେମାନେ କାହାକୁ ଭଲ ପାଆନ୍ତି ନାହିଁ, ସେମାନେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କର ଡୋମିନେଟିଂ କ୍ୟାରେକ୍ଟର ଯୋଗୁଁ ଅନ୍ୟମାନେ ତାଙ୍କୁ ଭାଇ ଭଉଣୀମାନେ ତାଙ୍କୁ ସେତେ ପସନ୍ଦ କରିନଥାନ୍ତି। ତୃତୀୟତଃ ଯେଉଁ ବ୍ୟକ୍ତିମାନେ ମଙ୍ଗଳବାର ଦିନ ଜନ୍ମ ହୋଇଥାନ୍ତି ସେମାନଙ୍କ ସହିତ ସଦାସର୍ବଦା କୋର୍ଟ କଚେରୀ ଏଇସବୁ ଜିନିଷ ଲାଗି ରହିଥାଏ। ଏଇ ତିନୋଟି ଜିନିଷ ଯଦି ମଙ୍ଗଳବାର ଦିନ ଆପଣ ଜନ୍ମ ହୋଇଛନ୍ତି ଆପଣଙ୍କୁ ଯଦି ମ୍ୟାଚ୍ ହେଉଛି ତେବେ ମୋତେ ଜଣାଇବେ।